ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଫୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେମାନେ ଆଲୋଚନା କରିବା +3 ଚତୁର୍ଥ ସେମିଷ୍ଟାର କୋର୍ 10 ର ୟୁନିଟ୍ 4 ରେ ଯେଉଁ ଗଳ୍ପ ଗୁଡ଼ିକ ରହିଛି ସୁନା ମେଡାଲ ମନୋଜ ଦାସଙ୍କର ଆଲୋଚନା କରିସାରିଛେ। କଳା ପର୍ଦ୍ଦାର ଆର ପଟେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ବି ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ପାଟ ଦେଇ ଗଳ୍ପ ବୀଣାପାଣି ମହାନ୍ତିଙ୍କର। ପାଟ ଦେଇ ଗଳ୍ପ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ବୀଣାପାଣି ମହାନ୍ତିଙ୍କ ଉପରେ ଆଲୋଚନା କରିବା। କେନ୍ଦ୍ରାପଡ଼ାର ଚାନ୍ଦୋଳ ଠାରେ ଜନ୍ମଗ୍ରହଣ କରିଥିବା ବୀଣାପାଣିଙ୍କର ପିତାମାତା ହେଉଛନ୍ତି ଚତୁର୍ଭୁଜ ଓ କୁମୁଦିନୀ। ଅର୍ଥନୀତିର ଅଧ୍ୟାପିକା ଭାବରେ ସେ 1992ରେ ଅବସର ଗ୍ରହଣ କରିଛନ୍ତି। ସେ ଏକାଧାରରେ ଜଣେ ଗାଳ୍ପିକା, ଔପନ୍ୟାସିକ, ଅନୁବାଦକ ଓ ନାଟ୍ୟକାର। 1990ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 1990ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏଇ ପାଟ ଦେଇ ପାଇଁ। ପାଟ ଦେଇ ପାଇଁ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 1970ରେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ସବୁଜ ପତ୍ର ଏବଂ ଧୂସର ଗୋଲାପ ପାଇଁ। ପାଖାପାଖି 27 ଖଣ୍ଡ ଗଳ୍ପ ସଂକଳନର ସେ ସ୍ରଷ୍ଟା ଏବଂ ତାଙ୍କର ଗୋଟେ ପ୍ରସିଦ୍ଧ ଉପନ୍ୟାସ ହେଉଛି କୁନ୍ତି କୁନ୍ତଳା ଶକୁନ୍ତଳା ସୀତାର ଫଣିତ ମଧ୍ୟ ତାଙ୍କର ଗୋଟେ ଉପନ୍ୟାସ। ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛି କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ଚରିତ୍ର ହସୁଛି, ପାଟ ଦେଇ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଅନ୍ୟ ଅରଣ୍ୟ, ଫାୟାନର ସ୍ୱର ଏଇଭଳି ଅନେକ ଗୁଡ଼ିଏ ଗଳ୍ପ ସଂକଳନ ତାଙ୍କର। ନିମ୍ନ ବର୍ଗର ମଣିଷ, ବିଶେଷ କରି ଅବହେଳିତ ନାରୀ ଜୀବନ ଉପରେ ତାଙ୍କର ଗଳ୍ପ ଗୁଡ଼ିକ ସ୍ୱତନ୍ତ୍ର ଆଲୋଚନାର ଅପେକ୍ଷା ରଖେ। ଯୁଗ ଯୁଗରୁ ନାରୀ ଉପରେ ସଂଗଠିତ ହୋଇଆସୁଥିବା ଅତ୍ୟାଚାର ବିରୋଧରେ ଶେଷରେ ପୀଡ଼ିତା ନାରୀର ନାରୀ ଉପରେ ଯେଉଁ ଅତ୍ୟାଚାର ହେଇ ଆସୁଛି ସେ ଅତ୍ୟାଚାର ବିରୋଧରେ ସେ ପ୍ରତିବାଦ କରିଛନ୍ତି ଏବଂ ସେଇ ଭଳି ଭାବରେ ତାଙ୍କର ଆମେ ଏହି ଗଳ୍ପରେ ଦେଖିବା। ତାଙ୍କର ଏହି ଗଳ୍ପରେ କ'ଣ ହେଇଛି ଯେ ଏହି ଗଳ୍ପରେ ଗୋଟେ ପୀଡ଼ିତା ନାରୀର ଯୁଦ୍ଧ ଘୋଷଣା ଆମେ ଦେଖିବାକୁ ପାଇବା, ଯାହାକି ପାଟ ଦେଇର ଅନ୍ତଃସ୍ୱର। ଓଡ଼ିଆ ଗଳ୍ପ ସାହିତ୍ୟରେ ପାଟ ଦେଇ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଏହା ପଛରେ ଅଛନ୍ତି ଗାଳ୍ପିକାଙ୍କର ନିଷ୍କପଟ ସତ୍ୟପାଠ। ସେ କେବଳ ନାରୀକୁ ନେଇକି, ଯେମିତିକି ଆମେ ପ୍ରତିଭା ରାୟଙ୍କର ଗଳ୍ପ ଉପନ୍ୟାସ ଗୁଡ଼ିକ ଦେଖିବା ନାରୀବାଦୀ, ତାଙ୍କୁ ବି ସେଥିପାଇଁ ବୀଣାପାଣି ମହାନ୍ତିଙ୍କୁ ବି ଦେଖିବା ଆମେ ଯେ ବୀଣାପାଣି ମହାନ୍ତିଙ୍କ ଗଳ୍ପ ଜଗତରେ ନାରୀକୁ ପ୍ରାଧାନ୍ୟ ଦିଆଯିବା ସହିତ ନାରୀର ଚରିତ୍ର ଦୃଷ୍ଟିଭଙ୍ଗୀ କରାଯାଇଛି। ସେ ମା, ସେ ଶାଶୁ, ସାବତ ମା, ବୋହୂ, କନ୍ୟା, ପରିଚାରିକା, ପ୍ରେମିକା, ଦେହଭୋଗିନୀ। ସେଇ ନାରୀମାନଙ୍କର ବ୍ୟସ୍ତ ଜୀବନ ସମସ୍ୟା, ସେମାନେ ସମାଜରେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେଇ ନାରୀମାନଙ୍କର ସମସ୍ୟାକୁ ନେଇକି ତାଙ୍କର ଗଳ୍ପ ଗୁଡ଼ିକ ଲେଖା ହେଇଛି ଏବଂ ସେ ଭିତରୁ ପାଟ ଦେଇ ଗଳ୍ପ ଅନ୍ୟତମ। ସେଇ ପାଟ ଦେଇ ଗଳ୍ପରେ ଆମେ ଦେଖିବା ଯେ କେଉଁଭଳି ଭାବରେ ମାତୃରୂପା ପାଟ ପରିସ୍ଥିତିରେ ପଡ଼ିକି ବିଦ୍ରୋହିଣୀ ହେଇଛି, ସେଇ ଉପରେ ଆମେ ଆଲୋଚନା କରିବା ବର୍ତ୍ତମାନର କ୍ଲାସରେ। ପାଟ ଦେଇ ଘର ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା ଯେ ଗଲା କେହି ଜାଣିଲେ ନାହିଁ। ଦୋଳ ପୁନେଇ ରାତି, ତୋରା ହେଇ ଜହ୍ନ ପଡ଼ିଥିଲା ସାହି ସାରା। ମେଳନ ପଡ଼ିଆର ଝାଞ୍ଜ ମୃଦଙ୍ଗ ବଜେଇ ଠାକୁରମାନେ ଘରକୁ ଘର ବୁଲି ଭୋଗ ଖାଇ ଆସି ଠୁଳ ହେଉଥିଲେ। ଚାରିଆଡ଼େ ଗହଳି ଲାଗି ରହିଥିଲା। ଛୋଟ ଛୁଆ ଗୁଡ଼ାକ ଟିକିଏ ଶୋଇ ପୁଣି ଟିକିଏ ଦାଣ୍ଡ ମୁଣ୍ଡା ଘୂରି ଆସୁଥିଲେ। ମେଞ୍ଚା ମେଞ୍ଚା ଅବିର ଧରି ଲୁଚା ଚୋରାରେ ଯିଏ ଯାହାକୁ ପାଇଲା ସେ ତାକୁ ବୋଳି ଚାଲିଥିଲା। ହୋଲି ଦିନ ମଜା ଆଉ ତା ପୂର୍ବଦିନ ମଜା ତ ସମାନ ନୁହେଁ। ବର୍ଷକରେ ଥରେ ସେ ଉତ୍ସବ। ଧରିବାକୁ ଚାହିଁଲେ ଧରି ହୁଏ ନା। କେତେବେଳେ ଆସି କେତେବେଳେ ଆଖି ପିଛୁଳାକେ ଚାଲିଯାଏ। ନ ଧରିବାକୁ ଚାହିଁଲେ ବି ସବୁ ଯେମିତି ନିଜ ଉପରେ ମନକୁ ମନ କୁଢ଼େଇ ହୋଇଯାଏ। ବର୍ଷ ସାରା ଧୂଳି ମଇଳା ଦେହରେ ମନରେ କୁଢ଼େଇ ହୋଇ ରହେ। କେହି ଦେଖେ ନାହିଁ କି ଦେଖେଇ ହୁଏ ନାହିଁ। ସେମିତି ବୋଧେ ପାଟ ଦେଇ ଉପରେ ହସୁଥିଲା। ଭିତରେ ତାର ଭୂତ ପରି ଗୁଡ଼ାଏ ଚିନ୍ତାତକ ବର୍ଷ ଧରି ମାଡ଼ି ରହିଥିଲା। ପାଟ ଦେଇର ଜୀବନର କଥା ବର୍ଣ୍ଣନା କରାହେଇଛି। ଏମିତି ଦିନ ପରି ଜହ୍ନ ରାତିରେ ଗହଳି ଚହଳି ଲାଗି ରହିଥିଲା। ପାଟ ଦେଇ ଠାକୁରଙ୍କୁ ଭୋଗ ଖୁଆଇ ମେଳନ ଦାଣ୍ଡକୁ ଯାତ୍ରା ଦେଖିବ ବୋଲି ଚାଲି ଆସିଲା ଘରୁ। ସନ୍ଧ୍ୟାବେଳେ ସଜନା ଶାଗ ଭଜା ଆଉ ପଖାଳ ବେଲାଏ ଗଡ଼େଇ ତଡ଼େଇ ହେଉଥିଲା। ବାପା ଠାକୁର କାନ୍ଧେଇ କୋଉ ଦୂର ଗାଁରୁ ସକାଳୁ ଚାଲି ଯାଇଥିଲା। ଘରେ କାଉ କୋଇଲି ବକଟେ ନାହିଁ ଯେ କାହା ସାଙ୍ଗରେ ପଦେ କଥା କହିବ। ପଡ଼ିଶା ଘରର ମଣି ଭାଉଜ ତାସ୍ ଖେଳିବାକୁ ଡାକି ଆସିଥିଲା, ହେଲେ ଦେହ ଭଲ ନାହିଁ କହି ଘାଲେଇ ପଡ଼ିଥିଲା ପାଟ ଦେଇ। ମଣି ଭାଉଜ ଏବଂ ଅନ୍ୟମାନେ ଫେରି ଆସିଲେ। ବାରି କବାଟ ଆଉଜେଇ ନେଉ ନେଉ ଖିଲି ଖିଲି ହସି କିଏ ଜଣେ କହିଥିଲା, ମ ଦେହ ଗୋରୁ କରି ଢିଙ୍କିଟା ପରି ଶୋଇଛି। କହୁଛି କ'ଣ ନା ଦେହ ଭଲ ଲାଗୁନି, ତୁଚ୍ଛାକୁ ଏତେ। ତାପରେ ସମସ୍ତେ ଠୋ ଠୋ କରି ହସି ଉଠିଲେ। ଚଗଲା ପବନରେ ସେ ହସ ଉଡ଼ି ଯାଇଥିଲା କୋଉ ଦିଗକୁ କେଜାଣି। ମାତ୍ର ପାଟ ଦେଇ ସେମିତି ଚିତ୍ ହୋଇ ଜହ୍ନକୁ ବକ୍ ବକ୍ କରି ଅନେଇଥିଲା। ବାହାରେ ଜମିଥିଲା ଗହଳି, ଆନନ୍ଦ ମଉଛବ, ଯେମିତି ତାକୁ ଧରି ମଧ୍ୟ ଧରି ପାରୁନଥିଲା। ସେ ଦିନ
କୋଉ ଜଗତରେ ଥିଲା ଓ କଣ ଭାବୁଥିଲା ତା ଛଡ଼ା ଅନ୍ୟ କାହାର ଖବର ଦରକାର ନଥିଲା। ଯିଏ ପାଟ ଦେଇର ଜୀବନର କଥା ବର୍ଣ୍ଣନା କରାହେଇଛି। ପାଟ ଦେଇ ଘରେ ଥିଲା, ଶାନ୍ତିରେ ରହୁଥିଲା। ସେଇ ସମୟର କଥା। ଫାଇଫାରା ଭଜନ କୀର୍ତ୍ତନ ଝାଞ୍ଜ ମୃଦଙ୍ଗରେ ଭାଙ୍ଗି ପଡୁଥିଲା। ଅବିର ବୋଳି ହୋଇ ଲୋକେ ଗହଳି କରୁଥିଲେ। ସେତିକି ବେଳେ ମଝି ରାତିର ବିଲୁଆ, କୁକୁର, ଭୂତ, ଡାହାଣୀ କାହାକୁ ନ ଡରି ପାଟ ଦେଇ ଘର ଦୁଆରେ ଫିକୁଳ ଦେଇ ଯାତ୍ରା ଦେଖିବାକୁ ଚାଲିଗଲା। ରାତିସାରା ଫିକୁଳି ଖୋଲି ଘରକୁ ଆଉ କେହି ଆସିନି କି ପାଟ ଦେଇ କୁଆଡେ ଗଲା ବୋଲି କେହି ମୁଣ୍ଡ ଖେଳେଇନି। ରାତିସାରା ମଉଛବ। ସକାଳେ ସକାଳେ ଦ୍ୱିପହରେ ହୋରି ଖେଳ ପରେ ଯିଏ ଯୁଆଡେ ବେଳ ଗଳାନି ଘର ଭିତରେ ଗଡ଼ି ପଡ଼ିଲେ। କାହାର ବେଳ ଅଛି କୁଆଡେ ଯିବାକୁ? କିଏ ଗଲା ମଲା, ହଜିଲା, ଖାଇଲା କି ଉପାସ ଶୋଇଲା, କିଏ ଯାଉଛି ବୁଝିବାକୁ? ତେହିଁକି ସେ ରାତିରେ ଥିଲା ଦି ସାଇ ଭିତରେ ପାଲା ଲଢ଼େଇ। ଏତିକି ବେଳେ ପାଟ ଦେଇ ତ ଖବର ନେଉଛି କିଏ? ପାଟ ଦେଇ ଚାଲି ଯାଇଛି। କୁଆଡେ ପାଟ ଦେଇ ଚାଲି ଯାଉଛି ସେ ଜିନିଷ କେହି ଜାଣିନାହାନ୍ତି। ସମସ୍ତେ ଭାବୁଥିଲେ ଯେ ସେ ମେଳା ଦେଖିବାକୁ ଯାଇଛି, କିନ୍ତୁ ପାଟ ଦେଇ ଗଲା କୁଆଡେ ତାର ଖବର କେହି ନେଇ ନାହାନ୍ତି। ସେ ରାତି ବିତେଇ ତାର ପରଦିନ ଦ୍ୱିପହର ଯେତେବେଳେ ଧକେଇ ଧକେଇ ଯୋଗୁ ବେହେରା ଘରକୁ ଫେରି ଦୁଆର ମୁହଁରେ ଫିକୁଳି ଦେଖିଲା, ରାଗି ପଞ୍ଚମରେ ଉଠିଲା। ଆଖପାଖ ଘରକୁ ଶୁଣେଇଲା ପରି ପାଟ ନାଁ ଧରି ଡାକି ପକେଇଲା। ହେଲେ ତାରି କଣ୍ଠ ଛାତି ଭିତରେ ଫେରି ଆସି ଢାଏ ଢାଏ ହୋଇ ବାଡ଼େଇଲା। ଘଡ଼ିଏ ଥକ୍କା ମାରି ସେ ଉଠି ପଡ଼ିଲା ଆଉ ଗର୍ଜି ଗର୍ଜି ସବୁର ଘରେ ଯାଇ ଖୋଜି ବୁଲିଲା ପାଟକୁ। ପାଟ ଗଲା କୁଆଡେ? ଗର୍ଜିବ ନାହିଁ। ଜମି 5 ଗୁଣ୍ଠ ବିକି ଦେଇ ପାଟକୁ ସେ ବାହା ଦେଇଥିଲା। ଯେ ଜୀବନର କଥା ଦେଖ, ଯେ ସମସ୍ତେ ଭାବୁଛନ୍ତି ପାଟ କୁଆଡେ ଚାଲିଗଲା ବୋଳିକି। ପାଟ ତା ପିତା ଘରେ ଆସିକି ଆଶ୍ରୟ ନେଇଥିଲା। କଣ ହେଇଥିଲା ଦେଖ, ତା ପିତା ଯୋଗୁ ପାଟ ଉପରେ ରାଗିବାର କାରଣ କଣ? ଯେ ଜମି 5 ଗୁଣ୍ଠ ବିକି ଦେଇକି ପାଟକୁ ସେ ବାହା ଦେଇଥିଲା। ରଜା ଘର ପୁଅ ପରି ଦେଖିବାକୁ ଜୋଇଁ। ଜମି ଘର ଡିହ ମିଶି 2 ମାଣରୁ ଅଧିକ। ବନ୍ଧକି ସୁନା ଘରେ ଥିଲା କାହିଁରେ କଣ? ହେଲେ ଝିଅ ମାସ 2ଟା ବି ଶାଶୁ ଘରେ ରହିଲା ନାହିଁ। କଣ ତାର ହେଲା ସେଇ ଜାଣେ। ଚିନ୍ତାରେ କଲା କାଠ ପଡିଗଲା ଯେମିତି ମାସ ଗୋଟାକରେ। ଯେ ଝିଅ ବିଲକୁଲ ବି 2 ମାସ ବି ପାଟ ଶାଶୁ ଘରକୁ, ମାନେ ପ୍ରଥମର କଥା ଏଇଟା, ରଘୁ ହଉଛି ମାନେ ପାଟର ବାପା। ତ ଶାଶୁ ମାନେ ରଘୁ ବାହା ଦେଇଥିଲା ପାଟକୁ। ରଘୁ ବାହା ଦେଇଥିଲା କାହାକୁ? ରଘୁ ବାହା ଦେଇଥିଲା ପାଟକୁ। ତ ଏହାର ଯୋଉ ଦେହା ହେଇଛି ପିଲା, ରଘୁ ଯୋଉ ବାହା ଦେଇଥିଲା ପାଟକୁ, ତ ପାଟ ଆସିକି ଶାଶୁ ଘର ଛାଡିକି ବାପ ଘରେ ରହୁଥିଲା। ତ ପଚାରିଲେ, କିଏ କଣ ପଚାରିଲେ, ଡବ ଡବ ହୋଇକି ଅନେଇ ରହେ। କାହିଁକି ତୁ ଶାଶୁ ଘର ଛାଡିକି ପଳେଇ ଆସିଲୁ? ଅନେଇ ହୁଏ ଡବ ଡବ। ସତେ ଯେମିତି କି ନୂଆ କରି ମଣିଷ ସେ ଦେଖୁଛି। ଦେଖୁନାହିଁ ତ ଚିହ୍ନିବାକୁ ଚେଷ୍ଟା କରୁଛି। ଯୋଗୁ ଭାବିଥିଲା ଗେହ୍ଲାରେ ଝିଅକୁ ବଢେଇଥିଲା। ଟିକେ ଦୁଃଖ ଅସୁବିଧା ସହି ନ ପାରି ଝିଅଟି ସେମିତି ହାଉଲି ଖାଇ ଯାଉଛି। ମା ଭାଇ ନାହାନ୍ତି ଯେ ପେଟରୁ ଝିଅର ଦୁଃଖକୁ ଓଟାରି ଆଣିବେ। ବାପ ହୋଇ ସେ କଣ କହିବ? କୋଉ ରଜା ଜମିଦାର ଯୋଗୁ ବେହେରା ହୋଇଛି ଯେ ସମୁଦି ସମୁଦୁଣୀଙ୍କ 2 ପଦ କଡ଼ା କଥା କହି ହାଙ୍କି ଦେବ। ହେଲେ ଯୋଗୁର ମନଟା ସବୁ କାମ ଭିତରେ ପାଟ ପାଇଁ ଅନବରତ ଛଟପଟ ହଉଥାଏ। ଯେ ଏଇଟା ପଛର କଥା ପିଲାମାନେ। ପ୍ରଥମେ ପାଟ ବାହା ହେଇଥିଲା, ବାହା ହେଇକି ବାପ ଘରେ ରହୁଥିଲା। ତାପରେ ପାଟ କୁଆଡେ ଚାଲି ଯାଇଛି। ତ ଏଇଟା ଯୋଉ କୁହାଯାଇଛି ଯେ ଏ ଜିନିଷରେ ଘରକୁ ଆସି ମାନେ କୁହାଯାଇଛି, ଯେତେବେଳେ ପାଟକୁ ସବୁଆଡେ ଖୋଜିଛି ତା ବାପା ପାଇନି। ତେଣୁ ସେ ମନେ ପକଉଛି, ମାନେ ସେ କହୁଛି ଯେ ପାଟ ତ ଶାଶୁ ଘରେ ଥିଲା, ଆସିକି ପୁଣି ଘରକୁ ପଳେଇ ଆସିଥିଲା। କଣ ହେଇଥିଲା ତାର ଅବସ୍ଥା ଦେଖ। କିଛି ଶୁଣା ନାହିଁ, ଜଣା ନାହିଁ। ତେ ରାତି ଅଧରେ କବାଟର ଝାନ ଝାନ କରି ବାଜି ଉଠିଲା। ପାଟ ବାହା ହେଇ ସାରିଥିଲା। ତ ବାହା ସାରିକି ଦିନେ ରାତିରେ ଅଚାନକ ପାଟ ତା ଶାଶୁ ଘରୁ ପଳେଇ ଆସିଲା। ଟୁପୁରୁ ଟୁପୁରୁ ମେଘ ବର୍ଷୁଥିଲା। ଆକାଶରେ କଳା ହାଣ୍ଡିଆ ମେଘ ଚାରିକାତ ଲମ୍ବେଇ ଶୋଇଥିଲା। ବେଙ୍ଗ ଗୁଡାକ ପୋଖରୀ ହୁଡାରେ କିଏ କୋଟରେ ରଡି ଛାଡୁଥିଲେ। ଶୀତୁଳିଆ ଲାଗିବାରୁ ଗୋଡଠାରୁ ମୁଣ୍ଡ ଯାଏ ଘୋଡି ହୋଇ ଯୋଗୁ ଶୋଇଥିଲା। ଖଡ ଖଡ ଶବ୍ଦରେ ସେ ଉଠି ପଡିଲା। କିଏ ବୋଲି ରାତିରେ 2 ଥର ପ୍ରଶ୍ନ କଲା। କାହାର ଜବାବ ନାହିଁ। ଭୂତ ଡାକୁଛି ବୋଲି ମନରେ ଭାବି ସେ କର ଲେଉଟାଇ ଶୋଇଲା। ପୁଣି ଟିକକ ପରେ ସେମିତି କଡା ଝନଝନ ହେଲା। ଯୋଗୁ ବିରକ୍ତ ହେଲା। ଠାକୁରଙ୍କର ଧଣ୍ଡା ଧରି କବାଟ ଖୋଲି ଦେଇ ଅନ୍ଧାର ଭିତରେ ଯୋଗୁ ଚମକି ପଡିଲା। ଯେତେବେଳେ ବି ରକ୍ତର ଡାକ। ନିଜ ଝିଅକୁ ଅନ୍ଧାର ଭିତରେ ଚିହ୍ନି ନେବାକୁ ତାକୁ କଷ୍ଟ ହେଲାନି। ଅଥଚ ଅବାକ ବିସ୍ମୟରେ ତା ପାଟିରୁ କ୍ଷୀଣ କଣ୍ଠରେ ଡାକ ଶୁଭିଲା, ପାଟ, ପାଟ ତୁ। ତ ରାତି ଅଧରେ ପାଟ ଆସିଥିଲା। ଏଇଟା ପିଲାମାନେ ପରେ ଘରୁ ପଳେଇଛି। ଏଇଟା ପ୍ରଥମେ ତା ଶାଶୁ ଘରକୁ ଯାଇଥିଲା। ଶାଶୁ ଘରରୁ ନିଜ ଘରକୁ ଯେତେବେଳେ ଆସିଲା, ସେ ପୂର୍ବର କଥା ଏ ଜାଗାରେ ବର୍ଣ୍ଣନା କରାଯାଇଛି। ତ ତା ବାପା କହିଲା, ପାଟ, ପାଟ ତୁ। ପାଟ କିଛି ନ କହି ବାପକୁ ଆଡେଇ ଘର ଭିତରକୁ ପଶି ଆସିଲା ଏବଂ ଘରର ହୁଡକା ଦେଇଦେଲା। ଯୋଗୁ ବ୍ୟସ୍ତ ହୋଇ ପଚାରିଲା, କିଲୋ, ରାତି ଅଧରେ ଚାଲି ଆସିଲୁ ଯେ? କଣ ଜ୍ୱାଇଁ ସାଙ୍ଗରେ କଲି କରି ଲୁଚି ପଳେଇ ଆସିଛୁ? ପାଟ ମୁହଁ ପୋତି କାନ୍ଥକୁ ଆଉଜି ଛିଡା ହୋଇଥାଏ। ତା ମୁହଁ ଭଲ କରି ଦେଖି ହେଉନଥାଏ। କେମିତି ଯେମିତି ଯୋଗୁ ବେହେରା ହାଲିଆ ହୋଇ ତଳେ ବସି ପଡିଲା। ପାଟ କିଛି ନ କହି ଘର ଭିତରକୁ ମୁହାଁଇବା କ୍ଷଣି ଯୋଗୁ କରୁଣ କଣ୍ଠରେ ପଚାରିଲା,
କିଲୋ ପାଟ କଣ ହୋଇଛି ଯେ କହୁନୁ, ରାତି ଅଧରେ ଆସିଛୁ, ବୁଢୀ ବୁଢୀ ମାରଧର କଲେ କି? ତୋ ଦେହ ଭଲ ଅଛି ତ? ଶାଶୁ ଘରରୁ ଏତେ ରାତିରେ ପଳେଇ ଆସିଛୁ? ପାଟ ଜବାବ ନ ଦେଇ ଚାଲିଗଲା। ଯୋଗୁ ଭାବିଲା ବୋଧ ଟିକିଏ ଗୋଳମାଳିଆ ହୋଇଯାଇଛି ପରିସ୍ଥିତିଟା। ବଳେ ଜଣା ପଡିବ ନାହିଁ ଯେ କାହିଁକି ପଚାରି ହେବ ରାତି ଅଧରେ। ଝିଅଟା ଖାଇଛି କି ନାହିଁ କେଜାଣି। ସବୁଦିନେ ଏକ ବାଗିଆ ଆସେ। ମନ ସମ୍ଭାଳି ନେବାରୁ ଯୋଗୁ ଉଠିଯାଇ ଝିଅକୁ ରୋଷ ଘର ବାରଣ୍ଡାରେ ବସିଥିବାର ଦେଖି ପଚାରିଲା, କିଲୋ କଣ ଖାଇବୁ କି? ହାଣ୍ଡିରେ ପଖାଳ ଥିବ। ପାଟ ଆଣ୍ଠୁ ଭିତରେ ମୁହଁ ଲୁଚାଇ କାନ୍ଦି ଉଠିଲା। ଏମିତି କାନ୍ଦ ଯେ ନାହିଁ ନଥିବାର। ବାପ ଘରୁ ଗୋଡ଼ କାଢି ଯେଉଁଦିନ ବାହା ହେଇକି ଯାଇଥିଲା ସେଦିନ ମଧ୍ୟ ସେ କାନ୍ଦି ନଥିଲା। ସେଦିନ ସେ ଏତେ କାନ୍ଦିଛି। ନିଜ ଗାମୁଛାରେ ଝିଅର ଆଖିରୁ ଲୁହ ପୋଛି ଦେଇ ଯୋଗୁ ନୀରବ ହୋଇଯାଇଥିଲା। ଏହି ସମୟରେ ଜଣା ପଡୁଛି ଯେ ନାରୀ ଜୀବନର କରୁଣ କାହାଣୀ। ବାରମ୍ବାର ପାଟ କାନ୍ଦି ଉଠୁଛି। ତା ପିତା ତାକୁ ବାହା ଦେଇଥିଲେ, ତା ଶାଶୁ ଘରକୁ ଯାଇଥିଲା ପାଟ, କିନ୍ତୁ ରାତି ଅଧରେ ସେ ତା ଘରୁ ପଳେଇ ଆସିଛି। କାନ୍ଦି ଉଠୁଛି ଗୋଟେ ନାରୀ ଜୀବନର କରୁଣ କାହାଣୀ। ସେ କେତେ ବାହାଘର ଦିନ ଯେତେ କାନ୍ଦି ନଥିଲା ସେଦିନ ସେତେ କାନ୍ଦିଛି। ବୁଝିପାରିଲା କୋଉ କାରଣରୁ ଝିଅକୁ କଷ୍ଟ ହେବାରୁ ସେ ସହି ନପାରି ପଳେଇ ଆସିଛି। ଯୋଗୁ ବୁଝିଲା ଝିଅକୁ ଶାଶୁ ଘରେ କୌଣସି କାରଣରୁ କଷ୍ଟ ହେଲା, ସେଇଥିପାଇଁ ସେ ତାକୁ ସହି ନପାରିକି ପଳେଇ ଆସିଛି। ବଳେ ଜଣା ପଡିଯିବନି। ହଉ କଞ୍ଚା ମନ ଘର ଧରିନି। ସକାଳ ପାଇଲେ ଜୋଇଁକି ସମୁଦି ଯିଏ ହେଲେ ଆସି ପହଞ୍ଚିବେ ମୋ ଝିଅକୁ ନେବାକୁ। ଯୋଗୁ ବେହେରା କିନ୍ତୁ ଦିପଦ ନ ଶୁଣେଇ ଛାଡ଼ିବନି ମୋଟେ। ଯୋଗୁ ଭାବିଲା ଯେ ମୋ ଝିଅକୁ ରାତି ଅଧରେ ପଳେଇ ଆସିଛି, କାଲି ଯିଏ ହେଲେ ନେବାକୁ ଆସିବେ। ଆସିଲେ ସେମାନଙ୍କୁ ଦିପଦ ଶୁଣେଇବି, ତାପରେ ଯେ ମୋ ଝିଅକୁ ଛାଡ଼ିବି। ମାସ ଧରି ବର୍ଷେ ବିତିଗଲା ବି ପାଟ ଶାଶୁ ଘରୁ କେହି ଖବର ନେବାକୁ ଆସିଲେ ନି କି ଦିନ ରାତି ଚେଷ୍ଟା ଚଳେଇ ଯୋଗୁ ବୁଝିପାରିଲା ନାହିଁ ଯେ ପାଟ କଣ ପାଇଁ ରାତି ଅଧରେ ଶାଶୁ ଘର ଛାଡ଼ି। ଦିନ ପରେ ବର୍ଷ ବିତିଗଲା କିନ୍ତୁ କେହି ବି ପାଟକୁ ନେବାକୁ ଆସିଲେନି ତା ଶାଶୁ ଘରୁ। ପାଟର ବାପା ଯୋଗୁ ଚେଷ୍ଟା କଲା ଜାଣିବା ପାଇଁ ଯେ କଣ ପାଇଁ ସେ ଘରୁ ପଳେଇ ଆସିଛି ଶାଶୁ ଘରୁ, ତଥାପି ମଧ୍ୟ ସେ ଜାଣିପାରିଲାନି। ପଚାରି ଦେଲେ ଖାଲି ଡବ ଡବ କରି ଅନାଇ ରହେ, ପଦୁଟିଏ କଥା ବାହାରେ ନାହିଁ ପାଟ ମୁଖରୁ। ସାଇବାଲା ଯିଏ ଯେତେ ପଚାରିଲେ ଯୋଗୁ ଚୁପ୍ ରହେ। ଅତି ବେଶୀ ହେଲେ କୁହେ ଯେ ଜ୍ୱାଇଁ ମାନ୍ଦ୍ରାଜ ଯାଇଛି, ସେଠି ଚାକିରି ହେଲେ ଝିଅକୁ ଆସିକି ନେବ, ସେଇଥିପାଇଁ ଝିଅକୁ ଆସିକି ଆମ ଘରେ ଛାଡ଼ି ଦେଇଛି। ବାପାକୁ ଖରାପ ଲାଗିବନି? ଆଗ କାଳରେ ଝିଅ ବାହା ହେଇକି ବାପା ଘରେ ଆସିଲେ ବହୁତ ଘୋର ପାପ ଫିଟେ। ଲୋକମାନେ ଯାହା ପାରେ ତାହା କହୁଥିଲେ। ମାତ୍ର ଶାଶୁ ଶ୍ୱଶୁର ଜ୍ୱାଇଁ କାହାରି ଚିଠି ଖଣ୍ଡିଏ ନଥିଲା କି ଲୋକଟିଏ ଖବର ନେଇ ଆସିନଥିଲେ। କଣ ଭାବି କେଜାଣି ଯୋଗୁ ବେହେରା ବି ପାଟର ଶାଶୁ ଘରକୁ ଯାଇ ଖବର ନେବାକୁ ଚେଷ୍ଟା କରିନଥିଲା। ମୋଡ଼ ଲାଗି ବୁଢ଼ା ବୟସରେ ଯାହା ଆଣୁଥିଲା ସେଥିରେ ଓଳିଏ ଉପାସ ରହି କୌଣସି ମତେ ବଞ୍ଚି ଯାଉଥିଲା। ଯୋଗୁ କେତେ କଷ୍ଟରେ ସେ ରହୁଥିଲା, ତଥାପି ସେ ଜମି ବିକିକି ନିଜ ଝିଅକୁ ବାହା କରାଇଥିଲା। ସେ ଝିଅ ପୁଣି ପଳେଇ ଆସିଛି ନିଜ ଘରକୁ। ତ ବାପା ପକ୍ଷରେ କଷ୍ଟ ଏବଂ ଝିଅକୁ ଭାବି ଦେଖ ତା ଜୀବନରେ କଣ ବିତିଥିବ ଯେ ସେ ପଳେଇ ଆସିଛି ଶାଶୁ ଘର ଛାଡିକି ବାପ ଘରକୁ। ମୁହଁରେ ବାପକୁ ଏତେ ବୁଢ଼ା ବୟସରେ କଷ୍ଟ ଦେଉଛି ବୋଲି ପାଟ ଥରୁଟିଏ ବି କହି ନାହିଁ। ରାଗିବ କଣ ଯୋଗୁ? ଅଭିମାନ କଲେ ବି ପାଟ ମୁହଁକୁ ଚାହିଁକି କିଛି କହିପାରିନି, କାହିଁକିନା ବାପ ମନ। ଝିଅକୁ ସେ କଣ ବୋଲିକି କହିବ? ଏଇନା ଝିଅର ସବୁ ଅସୁବିଧାକୁ ପୂରଣ କରିବାକୁ ନିଜ ବାପା ଚେଷ୍ଟା କରିଥାଏ। କେବେ ହେଲେ ମଧ୍ୟ ଗୋଟେ ବାପା ଚାହେଁନି ଝିଅକୁ କଷ୍ଟ ଦେବାକୁ। କାଳେ ଝିଅ ଆତ୍ମହତ୍ୟା କରିଦେବ, କାଳେ ଲୁଚି ଅନ୍ୟ କୁଆଡ଼େ ପଳେଇବ, ଏସବୁ ଭାବି ଯୋଗୁ କିଛି କହିପାରେ ନାହିଁ। ଯେତେ ଅବିଗୁଣର ଯେତେ ଅମାନ୍ୟା ହେଲେ ବି ତାକୁ ନେଇ ବଞ୍ଚିବାକୁ ହେବ। ତାରି ପାଇଁ ଶୁଣିବାକୁ ହେବ ନିନ୍ଦା ପ୍ରଶ୍ନ। ବାବା ଭାବିଛି ମୋ ଝିଅ ପାଇଁ ମୁଁ ନିନ୍ଦା ଶୁଣେ ପଛେ, କିନ୍ତୁ ତାକୁ ନେଇକି ମୋତେ ବଞ୍ଚିବାକୁ ପଡ଼ିବ। ତାକୁ ତ ମୁଁ ପାଦରେ ଆଡ଼େଇ ଦେଇ ପାରିବିନି। ସେଇଥିପାଇଁ 24 ଘଣ୍ଟା ବକର ବକର ହେଉଥିବା ଯୋଗୁ ବେହେରାର ପାଟିରେ ତାଲା ପଡ଼ି ଯାଇଥିଲା। ପାଟ ଆସିଲା ପରେ ସାଇ ଲୋକ କେତେ ଛିଛିକାର କଲେ। କିଏ କହିଲା ଜ୍ୱର ମନ ମାନିଲା ନାହିଁ ବୋଲି ତାକୁ ତଳିଦେଲା, ଆଉ କିଏ କହିଲା ସାଇ ଲୋକଙ୍କ ସାଙ୍ଗରେ ରଙ୍ଗରସରେ ମାତିଲାରୁ ରାତି ଅଧରେ ନିଆଁ ଖୁଣ୍ଟା ହୋଇକି ତାକୁ ତା ଘରୁ ବାହାର କରିଦେଲେ। କିନ୍ତୁ ପ୍ରକୃତରେ ପାଟ କଣ ପାଇଁ ପଳେଇ ଆସିଛି ସେ ଜିନିଷ ଜଣା ପଡ଼ିନି। କାହାକୁ କିଛି ଉତ୍ତର ନ ଦେଇ ଯୋଗୁ ପାଟ ମୁହଁକୁ ଚାହେଁ, ଭାବେ, ପଚାରିବ। ଗାଲି ଦେବ ନହେଲେ ଜବରଦସ୍ତି ନେଇ ଶାଶୁ ଘରେ ଛାଡ଼ି ଆସିବ। ମାତ୍ର ତାର କାନ୍ଦୁରି ବିକଳ ଆଖିକୁ ଚାହିଁ ଯୋଗୁ ପୁଣି ଅଟକି ଯାଏ। ନିଜ ଝିଅକୁ କଣ କହିବ? କୋଉ ଡାକିଲା କ୍ଷଣି ଉଠି ମୂଳ ଲାଗିବାକୁ ଯାଏ। କାଉ ଡାକିଲା କ୍ଷଣି ସକାଳୁ ଉଠିକି ଯୋଗୁ ମୂଳ ଲାଗିବାକୁ ଯାଏ। ସଞ୍ଜ ବୁଡ଼େ, ମୁଣ୍ଡିଆ ମାରେ କିଛି ଗୋଟାଏ କିନାରା କରିବାକୁ। ସିଏ ତ ସବୁଦିନ ଆଉ ଝିଅକୁ ଜଗି ବଞ୍ଚି ରହିପାରିବନି। ଯୋଗୁ ଆଉ ସ୍ଥିର ରହିପାରିଲାନି। 2 ଦିନ କ୍ଳାନ୍ତିରେ ଭୋକ ଉପାସରେ ଦେହଟା ଝୋଲା ମାରିଗଲା ଭଳି ଲାଗୁଛି। ଝିଅଟା ସିନା କବାଟ ଖୋଲି ତୋରାଣି କଂସାଏ ଧରି ଛିଡ଼ା ହୋଇ ଯାଆନ୍ତେ, ବାପାର ଫେରିଲା ବାଟକୁ ଚାହିଁ ନାହିଁ। ଯାଇ କନିଆ ଝିଅ ପରି ସାଇରେ ତାସ ଖେଳୁଛି କି ହେଁ ହେଁ ଫେଁ ଫେଁ ହେଉଛି। କେତେ ସହିବ ଯୋଗୁ ବେହେରା ଆଉ? ଝିଅ ଯାଇକି ସାହିରେ ଆଉ କାହା ଘରେ ତାସ ଖେଳୁଛି ତ କାହା ପାଖକୁ ଯାଉଛି ପାଟ। କିଛି ଦିନ ତା ଅବସ୍ଥା ଖରାପ ଥିଲା, କିନ୍ତୁ ଧୀରେ ଧୀରେ ତାର ସ୍ଥିତି ସୁଧୁରିଲାଣି।
ମଫାଣୀ को ଫବ ହୋଇ ବୁହା ହେଲା ଯାଏ ସେ ଖାଲି ଖଟୁଥିବ, ଫବୁରି ମନ ଜଗି ଚଳୁଥିବ। ତା କଥା ବୁଝିବାକୁ କେହି ଆଗେଇ ଆସିବେନି। ଗୋଟେ ବାପ ମନର ବେଦନା, ଯିଏ ମରିବା ଯାଏ ସେ ଯୋଗୁ କଣ ସତରେ ଖଟୁଥିବ? ତା କଥା ବୁଝିବାକୁ ଆଉ କେହି ନାହାନ୍ତି ଦୁନିଆରେ। ସେ ଜିନିଷ ଭାବିକି ଯୋଗୁର ଚିନ୍ତା ଆହୁରି ବଢି ଯାଇଥାଏ। ଯୋଗୁ ବେହେରା ଚିଲ୍ଲାଇ କରି ଡାକ ପକାଇଲା, ପାଟ ପାଟଲୋ କୋଉଠି ଅଛୁ? ଆଇଲୁ ଶୀଘ୍ର। ପାଟ ପାଟଲୋ। କୋଉଠି କିଛି ଜବାବ ନଥିଲା। ଘର ଘର ବୁଲି ଗାଁ ଟା ସାରା ବେଲ ବୁଡାନି ଯୋଗୁ ବେହେରା ନିଜ ଘରକୁ ଫେରି ଆସି ଚାହିଁଲା, ଫିକୁଳି ସେମିତି ଲଗା ହୋଇଛି। ଦଦରା କବାଟ ଦୁଇଟା ପରସ୍ପରକୁ ଜାବ ପକାଇ କାମୁଡି ଧରି ଯେମିତି ଖେତେଇ ହେଉଛନ୍ତି। ସୂର୍ଯ୍ୟ ଅସ୍ତ ହୋଇ ଢିଅ ଉପରେ ଅନ୍ଧାର ଚାରିଦିଗକୁ ଲମ୍ବି ଯାଇଛି। ଯୋଗୁ ବେହେରା ସେମିତି ଦାଣ୍ଡ ବାରଣ୍ଡାରେ ବସି ରହି କାନ୍ଥ ଦେହରେ ଢୋଳେଇ ହୋଇ ପଡିଥିଲା। ଢୋଳେଇ ଢୋଳେଇ ରାତି ପାହିବା କ୍ଷଣି କାଉ କୁମ୍ଭାଟୁଆ ଉପରେ ଉଠି ପଡି କବାଟ ଉପରେ ଫିକୁଳିକୁ ସେ ଚାହିଁଥିଲା। ସେମିତି ବନ୍ଦ ଥିଲା। ଯିଏ ଏଇ ଜାଗାର କଥା, ଯୋଗୁ ବେହେରା ନିଜ ଝିଅକୁ ବାହା ଦେଇଛି ଅନ୍ୟ ଗାଁରେ। ସେ ଶାଶୁ ଘରୁ ପାଟ ପଳେଇ ବି ଆସିଛି ବାପ ଘରକୁ, କିନ୍ତୁ ଜାଣିପାରିନି ଯୋଗୁ ଯେ କୋଉଥିପାଇଁ ପାଟ ତା ଶାଶୁ ଘରୁ ପଳେଇ ଆସିଲା ବୋଲିକି। ତାପରେ ଘରକୁ ଆସିଲା ପରେ ତାକୁ ବହୁତ ଗୁଡେ ଅପବାଦ ସହିବାକୁ ପଡିଛି। କିନ୍ତୁ ଦିନେ ହଠାତ୍ ପାଟ ନିଖୋଜ ହୋଇଯାଇଛି। ପାଟ କୁଆଡେ ଚାଲି ଯାଇଛି। ଆମେ ଯୋଉ ଦେଖିଲା ପିଲାମାନଙ୍କ ଉପରେ ପାଟ କୁଆଡେ ଚାଲିଗଲା ବୋଲିକି, ତ ଏଇ ଜାଗାରେ ସେ ପାଟ କୁଆଡେ ଚାଲି ଯାଇଛି। ବିଧବା ହେଇକି ମାନେ ତା ଶାଶୁ ସ୍ୱାମୀକୁ ଛାଡିକି ସେ ପଳେଇ ଆସିଥିଲା, ଘରୁ ସେ କୁଆଡେ ଗାୟବ ହେଇଯାଇଛି। ଗାଁ ଲୋକ କହନ୍ତି, ଦେଖଣା ହାରିଏ କହନ୍ତି, ଯୋଗୁ ବେହେରା ସେଇ ଯିଏ ସେମିତି କାନ୍ଥରେ ବସି ଢୋଳେଇବା ଆରମ୍ଭ କରିଦେଇଥିଲା, ତାର ଆଉ ଜ୍ଞାନ ଫେରିଲା ନାହିଁ। ବୟସ୍କ ଗୁରୁଜନ ଲୋକେ ଆସି ବୁଝେଇଲେ ଯେ ବଡ ବଡ ଆଖି କରି ଚାହେଁ। ପଖାଳ ତୋରାଣି ଧରି କୋଉ ଝିଅ ବୋହୂ ସାମ୍ନାରେ ଆସି ଠିଆ ହେଲେ ଓଠ ପୁଡା ଥରି ଉଠି ଆଖିରୁ ଝର ଝର ଲୁହ ବୋହିଯାଏ, ମାତ୍ର କିଛି ଶବ୍ଦ ବାହାରିନି। ଯେ ସବୁବେଳେ ଯୋଗୁ ବେହେରା ପାଟ କୁଆଡେ ଚାଲି ଯାଇଛି ସେ ଘରୁ। ଯୋଗୁ ବେହେରା ତା ଝିଅକୁ ସବୁବେଳେ ଝୁରି ହଉଥାଏ। ସବୁ ଝିଅର ଆଖିରେ ତାକୁ କେବଳ ପାଟ ହିଁ ଦିଶେ। ସମସ୍ତେ କୁହାକୁହି ହେଲେ ଝିଅଟି ଅଘରୀ ଦୋଚାରୁଣୀ ହେଲାରୁ ବାପର ତୋଟି ପଡିଗଲା, ମୁଖ ବଧିର ହେଇଗଲା। ଝିଅଟି ଦୋଚାରୁଣୀ, ସେ ଭଲ ଝିଅ ନୁହେଁ। ସେଥିପାଇଁ ତା ବାପ ମଧ୍ୟ କଥା କହିପାରିନି। ସେ ଘରୁ ପୁଣି ପଳେଇଲା। ଫତକୁ ଫତ ସେମିତି ବୋକା ହୋଇ ଯୋଗୁ ବେହେରା ଭୋକ ଉପାସରେ 10 ଦିନ ପରେ ସବୁଦିନ ପାଇଁ ଢୋଳେଇ ପଡିଗଲା। କେତେ ଦୁଃଖଦ କଥା ଦେଖ ତ, ଯେ ଘରୁ ଚାଲି ଯାଇଛି ପାଟ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ପାଟ କୁଆଡେ ଗଲା, କେମିତି ସେ ଯାଇଛି, ସେ ଜିନିଷ କିଏ ଜାଣିନାହାନ୍ତି। କିନ୍ତୁ ସେ ଝିଅକୁ ଝୋରି ଝୋରି ଭୋକ ଉପାସରେ ରହି ରହି ଯୋଗୁ ବେହେରା ଆର ପାରିକୁ ଚାଲି ଯାଇଛି। ସକାଳୁ ସାଇସାରା ଲୋକେ ଡାକି ଡକାଇ ଥକିଲେ ବି ଆଉ ଜବାବ ମିଳିଲାନି। ଅଥଚ ତାର ଆଖି ଦୁଇଟା ବନ୍ଦ କବାଟର ଫିକୁଳି ଉପରେ ସ୍ଥିର ନିଶ୍ଚଳ ହୋଇ ଲାଖି ରହିଥିଲା। ମୁହଁ ଉପରେ ଗୋଡାଏ ମାଛି ଭଣ ଭଣ ହୋଇ ଘୁରି ବୁଲୁଥିଲେ। କେତେ ହୃଦୟ ବିଦାରକ ଦୃଶ୍ୟ ଭାବି ଦେଖ। ନିଜ ଝିଅକୁ ଝୁରି ଝୁରି ଏ ଜାଗାରେ ଯୋଗୁ ବେହେରାର ମୃତ୍ୟୁ ହେଇଯାଉଛି। ପାଟ ଦେଇ ଘର ଛାଡି ଯିବାର 3 ବର୍ଷ ବିତିଗଲାଣି। ଆଉ ଯୋଗୁ ବେହେରା ସଂସାର ଛାଡି ଯିବାର ବି 3 ବର୍ଷ, ମାନେ ପାଟ ଦେଇ ଯିବାର କେତେ 10-15 ଦିନ ପରେ ଯୋଗୁ ବେହେରାର ମୃତ୍ୟୁ ହୋଇଥିଲା। ତ ପାଟ ଦେଇ ଘର ଛାଡି ଯିବାର 3 ବର୍ଷ ବିତିଗଲାଣି। ଆଉ ଯୋଗୁ ବେହେରା ସଂସାର ଛାଡି ଯିବାର 3 ବର୍ଷ ବିତିଗଲାଣି। ମାନେ 3 ବର୍ଷ ହେଲାଣି ପାଖାପାଖି। 3 ବର୍ଷ ପରର କଥା ବର୍ଣ୍ଣନା କରାଯାଇଛି। ସେଦିନୁ ମେଳନ ତୋଟାରେ 3 ଥର ମେଳନ ସରିଲାଣି। ଆମ୍ବ କଷି ପାଚି ଯାଇ ଝରି ପଡିଲାଣି। ନଈର ଢେଉ ଏକୁଳ ସେକୁଳ କଚାଡି ହୋଇ ସମୁଦ୍ର ମୁହାଣି ଧରିଲାଣି। ପାଟର ମଣି ଭାଉଜ ପୁଅଟିଏ କୋଳରେ ଧରି ବିଧବା ହେଲାଣି। ସାଙ୍ଗସାଥୀ କେତେ ଏକୁଳ ସେକୁଳ ହୋଇ ଖେଲେଇ ଗଲେଣି, ହେଲେ ପାଟ ଦେଇକୁ ଫେରିବାର କେହି ଦେଖିନି। ପାଟ ସେଇଦିନ ଯୋଉ ଚାଲି ଯାଇଛି ଆଉ ଘରକୁ କେବେ ଫେରିନି। କାହିଁକି ଘର ଛାଡି ଚାଲିଗଲା ବୋଲି କେହି ଦିନେ ଭାବିନି। ପାଟ ଦେଇର ସ୍ୱାମୀ କୁଆଡେ ଗଲା, କାହାକୁ ବାହା ହେଲା, ତାର ଚିନ୍ତା ମଧ୍ୟ କେହି କରିନି। ଅଥଚ ସବୁଦିନ ସୂର୍ଯ୍ୟ ଉଇଁଥିଲା। ସବୁ ଋତୁ ତାଙ୍କର ଲୀଳାଖେଳା ଯଥାରୀତି ସାରିଥିଲେ। ପାଟ ଦେଇ ସବୁରି ମନରେ ଅକୁହା ଅପୁଚ୍ଛା ଆଲୋଡ଼ା ପ୍ରଶ୍ନବାଚୀଟିଏ ହୋଇ ରହିଗଲା ଯେ ପାଟ ଦେଇ ଗଲା କୁଆଡେ। ସେଇ ପ୍ରଶ୍ନ ସବୁବେଳେ ଲୋକଙ୍କ ମନରେ ଉଙ୍କି ମାରିଲା, ପାଟ ଦେଇ ଗଲା କୁଆଡେ। କିନ୍ତୁ କେହି ଚେଷ୍ଟା କରିନି ଜାଣିବାକୁ ଯେ ସେ କୁଆଡେ ଗଲା, କଣ ତାର ଅବସ୍ଥା ହେଲା। କେବଳ ଗୋଟେ ପ୍ରଶ୍ନ ଯେ ପାଟ ଦେଇ ଗଲା କୁଆଡେ। ତା ପାଇଁ ଉତ୍ତର ଦେବାକୁ ସେ ନିଜେ ସମର୍ଥ ନଥିଲା, କି ସଂସାର ଭିତରେ କେହି ସମର୍ଥ ନଥିଲେ। ସେଦିନୁ ମଧ୍ୟ ଯୋଗୁ ବେହେରା ଘରର ଫିକୁଳି ସେମିତି ବନ୍ଦ ରହିଲା। ଯୋଗୁ ବେହେରାର ମୃତ୍ୟୁ, ତା ଘରେ ଆଉ କେହି ନଥିଲେ। ପାଟ ଦେଇ ପୁଣି କୁଆଡେ ଚାଲି ଯାଇଥିଲା। 1.5 ବଖରିଆ ଘର ଭିତରେ ଛିଣ୍ଡା ଚଦର, ସପ ମସୁଣା ପଡିଥିଲା, ମେଲା ପଡିଥିଲା, ଟିଣ ସୁଟକେଶଟା କେବଳ। ସାଇସାରା ଲୋକେ ସେ ଦୃଶ୍ୟ ଦେଖିଥିଲେ। କାହାର ସେ ଚିଜରେ ଲୋଭ ନଥିଲା। କିଏ ବା ସେ ଅପଜସ୍ୟା ଦରବରେ ହାତ ଦେବାକୁ ଯାଏ। ରାତିରେ ଭୂତ ପ୍ରେତକୁ ଡର କାହାର ନଥାଏ ଯେ ଦୁର୍ଭାଗ୍ୟକୁ ଗାଁର ଶେଷ ମୁଣ୍ଡକୁ ଘରଟା ଥିଲା ଯୋଗୁ ବେହେରାର। ତା ଘରକୁ କେହି ମାନେ ଚୋରି କରିବାକୁ ବି ଯାଉନଥିଲେ। ସମସ୍ତଙ୍କର ଭୂତ ପ୍ରେତକୁ ଡର ଥିଲା ଗାଁରେ। ଦାଣ୍ଡ ଦ୍ୱାର ମୁହଁରେ ଫୁଟୁଥିବା ତରାଟ ଗଛର ଫୁଲ ବି ସେଦିନ ଫୁଟୁ ନଥିଲା। ଯିଏ କିଏ ହେଲେ ଆକର୍ଷି ଯାଇ ଦିଟା ତୋଳି ଆଣିଥାନ୍ତା। ତା ଘର ପାଖକୁ କେହି ଯାଉନଥିଲେ। ସେଇ ପାଖରେ ଯୋଉ ଫୁଲ ଫୁଟୁଥିଲା, ସେ ତରାଟ ଗଛର ଫୁଳ, ସେଟା ବି ଆଉ କେବେ ଫୁଟୁ ନଥିଲା। ଆଉ ସେଇ ବାହାନାରେ ଫିକୁଲିଟା ଖୋଲି ଦେଇ
ପାଟ ଦେଇର ଜିନିଷ ପତ୍ର ତନଖି ନେଇଥାନ୍ତା। ଏ କଣା ହୋଇ ଘରଟା ଦିନେ ଭୂତଖାନା ପରି ଆଖିକୁ ଦିଶିଲା। ସେପଟେ ରାସ୍ତା ଦେଇ ଗଲା ଲୋକ ମାଇ ଅନ୍ଧାରରେ ପାଟ ଦେଇର ଧୋବ ଫରଫର ଦେହକୁ ଦେଖିଲେ, ନହେଲେ ଯୋଗୁ ବେହେରାର ହେଣ୍ଟାଳିଆ ଡାକକୁ ବେଳେବେଳେ ଶୁଣି ମଧ୍ୟ ପାରିଲେ। ବେଳେବେଳେ ତାଙ୍କୁ ଟିକେ ମାନେ ଲାଗିଲା, ଫିଲ୍ ହେଲା ଯେ ମାନେ ତାଙ୍କର ଫାଉନ୍ ଆସୁଛି ବୋଲିକି। ହଠାତ୍ ମାନେ ସେପଟରୁ ଗଲାବେଳେ ଲୋକମାନେ ନା ପିଲାମାନେ କଣ ଦେଖ ଦେଇଛି ଯେ ଭୂତଖାନା ପରି ଲାଗିଲା। ସେପଟ ରାସ୍ତାରେ ଗଲାବେଳେ ମାଇ ଅନ୍ଧାରରେ ପାଟ ଦେଇର ଧୋବ ଫରଫର ଦେହକୁ କିଏ କିଏ ଦେଖିଛନ୍ତି କେବେ କେବେ, ନହେଲେ ଯୋଗୁ ବେହେରାର ଡାକକୁ ଶୁଣିଛନ୍ତି ଭଳିଆ ଲାଗେ। ଯେମିତି ଲାଗେନି ଗୋଟେ ବିଶ୍ୱାସ ରହିଯାଇଥାଏ ଯେ ସେ ଘରେ କିଏ କିଏ ଥିଲେ ଆଗରୁ, ଏବେ ରହୁନଥିଲେ, ତ ହଠାତ୍ ସେ ଜାଗାକୁ ଗଲେ ଆମକୁ କେମିତି ଲାଗେନି ଯେ ସତରେ ସେ ଆମକୁ ଡାକୁଛି କି, ସତରେ ସେ ଆମ ସାମ୍ନାରେ ଦେଖା ଦଉଛି କି, ଆଉ ସେ ଜିନିଷ ରାବା ହେଇଯାଏ, ମାନେ ଗୋଟେ କାନରୁ ଆଉ ଗୋଟେ କାନକୁ ବ୍ୟାପିଯାଏ। ତ ହଠାତ୍ ଦିନେ ଚାରିଆଡେ ଚହଳ ପଡିଲା। 3 ବର୍ଷ ମନେ ହୋଇଥିଲା 3 ଯୁଗ, ପଛ କଥା ଠିକ ଠିକ ଭାବରେ ମନେ ପଡୁନଥିଲା। ନ ଜାଣିଲା ଲୋକେ ରଙ୍ଗ ମିଶାଇ 7 ରଙ୍ଗରେ କଥା କହିଲେ, ଶୁଣିବା ଲୋକ ତ୍ରାହି ତ୍ରାହି ଡାକ ଛାଡ଼ିଲେ। କାହିଁକି ନା ସକାଳୁ ଦିନେ ଦେଖାଦେଲା ପାଟ ଦେଇ ଦାଣ୍ଡ ବାରଣ୍ଡାରେ ଓଲଉଛି। 3 ବର୍ଷ ପରେ ହଠାତ୍ ପାଟ ଦେଇ ଯେଉଁ ଚାଲି ଯାଇଥିଲା, ପାଟ ଦେଇ ଫେରି ଆସିଛି। ସେ ଦାଣ୍ଡ ବାରଣ୍ଡା ଓଳଉଛି। 2 ବର୍ଷର ଛୁଆ ପୁଅଟିଏ ଆଙ୍ଗୁଠି ଦୁଇଟା ପାଟିରେ ପୁରେଇ ତା ପଛେ ପଛେ ଧାଇଁଛି। ପାଟ ଦେଇର ଅଣ୍ଟା ପାଖ ଟିକେ ମୋଟେଇ ଯାଇଛି, ମୁହଁରେ ପେଟରେ ମାଉଁସ ଟିକିଏ ଲାଗିଛି, ହେଲେ ଆଖି ଦୁଇଟା ସେମିତି ଆଗ ପରି ଲୁହ ଡବ ଡବ ହୋଇ ବୋବାଳିଆ କୋହରେ ଭାଙ୍ଗି ପଡୁଛି। ପାଟ ଦେଇର ଅବସ୍ଥା ହଠାତ୍ 3 ବର୍ଷ ପରେ ପାଟ ଦେଇ ଉଭାନ ଗାଁକୁ ପୁଣି ପଳେଇ ଆସିଛି ଗୋଟେ ଛୁଆଟିକୁ ସାଙ୍ଗରେ ଧରିକି। ପାଟ ଦେଇର ସେଇ ଚେହେରା, ସେଇ କାନ୍ଦ କାନ୍ଦ ମୁହଁ, ଲୋକମାନେ ଦେଖିଛନ୍ତି ତାକୁ। ଖବରଟା ନିମିଷକ ଭିତରେ ଚତୁର୍ଦିଗରେ ବ୍ୟାପିଗଲା। ଯୋଗୁ ବେହେରାର ଛତରକୁ ଯାଇଥିବା ଝିଅ ପାଟ ଦେଇ ଫେରି ଆସିଛି। ପାଟ ଦେଇ ଫେରି ଆସିଛି, କୁଆଡେ ସେ ଯାଇଥିଲା, ପାଟ ଦେଇ ଫେରି ଆସିଛି। ସାଙ୍ଗରେ ଆଣିଛି ପୁଣି ପିଲାଟିଏ। ନିଜର ହୋଇଥିବ, ନଇଲେ କାହିଁକି ଆଣିଥାନ୍ତା? ଚନ୍ଦ୍ର ଉଦିଆ ବରକୁ ଛାଡି ଯେ ରାତି ଅଧରେ ପଳେଇ ଆସିଲା। ସେ ଖାଲି ତୁଚ୍ଛାରେ ଆସିଥିଲା, ବାପ ଘରେ ବି ରହି ପାରିଲାନି। କାହା ସାଙ୍ଗରେ ଫଲାଫୁତର ହୋଇ ପୁଣି ଘର ଛାଡି ପଳେଇଗଲା। ଯେ ପାଟ ଯୋଉ ଗୋଟେ ଛୋଟ ଛୁଆକୁ ନେଇକି ଆସିଛି, ଜାଣିବାକୁ ଚେଷ୍ଟା କରିନାହାନ୍ତି ସେ ଛୁଆ କାହାର ବୋଲିକି। ସମସ୍ତେ କେବଳ ତାହି ଡାପରା କରିଛନ୍ତି ଯେ ସେ ଛୁଆଟା ତାର, ସେ ଭଲ ଝିଅ ନୁହେଁ, ସେ ତା ସ୍ୱାମୀକୁ ଛାଡିକି ପଳେଇ ଆସିଲା, ତା ଯୋଗୁଁ ତା ବାପା ମଲା, ଏମିତି ଲୋକମାନେ କହି ଚାଲିଛନ୍ତି। କିଏ ଭଲା ତାକୁ ସାରା ଜୀବନ ତାକୁ କିଏ ଗୋଟେ ନେଲା ଆଉ ତାକୁ ଛାଡିଦେଲା। କିଏ ତାକୁ ସାରା ଜୀବନ ଦାନା କଣା ଦେଇ ପାଲି ପୋଷି ରଖିଥାନ୍ତା ଯେ ବୟସ ଗଡି ଯାଉଛି ପାଟ ଦେଇର। ଦେହ ଖଟେଇ ଜୀବନ କାଟିବାକୁ ତାର ଆଉ ତାକତ ନାହିଁ। ଶେଷକୁ ସେଇ ବାପ ଘରକୁ ଆଶ୍ରା କରି ଲେଉଟି ଆସିଛି। ପଳେଇଥିଲା, ଦେହ ଖଟେଇକି ପଇସା କମଉଥିଲା, କିନ୍ତୁ ପରେ ଦେହ ଖଟେଇ ଜୀବନ କାଟିବାକୁ ତାର ଆଉ ତାକତ ନାହିଁ। ସେଇଥିପାଇଁ ସେ ବାପ ଘରକୁ ପଳେଇ ଆସିଛି। ମାନେ ଲୋକମାନଙ୍କୁ କହିବାକୁ ମିଳିଲେ କିଛି ବି କହିପାରନ୍ତି, ତାଙ୍କ ମୁଖରୁ ଯାହା ବି ବାହାରିବ ଜାଣିବାକୁ ଚେଷ୍ଟା କରନ୍ତି ତା ଜୀବନରେ କଣ ଘଟିଥିବ, ସେ କେମିତି ସେ ଛୁଆକୁ ଧରିକି ଆସିଛି, ସେ ଛୁଆ କାହାର, ସେ କେମିତି ସେ ଛୁଆର ମା ହେଲା, ଏ ଜିନିଷ ଜାଣିବାକୁ କେହି ଚେଷ୍ଟା କରନ୍ତିନି। କେବଳ ଯାହା ମୁହଁକୁ ଆସିଲା ତାହା କହିଦିଅନ୍ତି। 3 ବର୍ଷ ତଳର ପାଟ ଦେଇ ଆଉ ଏବେର ପାଟ ଦେଇ ଭିତରେ ଆକାଶ ପାତାଳର ପ୍ରଭେଦ, ଅଥଚ ସେ କାହାରିକୁ ଖାତିର କରୁନାହିଁ। ମାନେ ପରିବର୍ତ୍ତନ ହେଇଛି ପାଟ ଦେଇ ଜୀବନରେ। ବୟସ୍କ ଗୁରୁଜନ ପ୍ରଶ୍ନ କଲେ ମୁଣ୍ଡରେ ଓଢଣା ଦେଇ ଆଡ଼ ହୋଇ ଛିଡା ହେଇଯାଉଛି। ଝିଅ ବୋହୂ ଗଲେ ଛିଣ୍ଡା ସପଟା ମେଳେଇ ଦେଇ ବୋବାଳିଆ ଆଖିରେ ଚାହିଁ ବସୁଛି। ଯିଏ ଯାହା ପଚାରିଲେ ଥଟା ଦାମ୍ଫା କରି ଉତ୍ତର ଦେଉନି। କେତେବେଳେ ଟିକେ ହସୁଛି ତ କେତେବେଳେ ଅନ୍ୟମନସ୍କ ହୋଇ ଭୂଇଁରେ ଚିତ୍ର କାଟୁଛି। ପରିବର୍ତ୍ତନ ଦେଖା ଦେଇଛି 3 ବର୍ଷ ଭିତରେ ପାଟ ଦେଇର। ଏମିତି କଣ ହେଇଗଲା ପାଟ ଦେଇ ଜୀବନରେ, ତା ଜୀବନରେ ଏତେ ପରିବର୍ତ୍ତନ ଦେଖାଦେଲା? ସେ ଜିନିଷ ସତରେ ଆଶ୍ଚର୍ଯ୍ୟ କରେ ପାଠକଙ୍କୁ। ଏବଂ ବୀଣାପାଣିଙ୍କର ଏଇଭଳିଆ ଗଳ୍ପ ପାଟ ଦେଇ ଯେ ପୁରାଣ ପଢିବା ଯେ ଜଣା ପଡେନି ଯେ କାହାଣୀରେ କଣ ହେଇଥିବ, କୁଆଡେ ଯାଇଥିଲେ ପାଟ ଦେଇ, ଛୁଆଟାକୁ ସେ ନେଇକି କେମିତି ଆସିଲା। ସତରେ କଣ ପାଟ ଦେଇ ଖରାପ? ସତରେ କଣ ପାଟ ଦେଇର ଚରିତ୍ର ଖରାପ? ନା କିଛି ଖରାପ ହେଇଥିଲା ପାଟ ଦେଇ ସାଙ୍ଗରେ, ସେଟା ଆମେ ଆଗକୁ ପଢିବା। ସମସ୍ତେ କହିଲେ ଅସତୀ କଳଙ୍କିନୀଟା, କେମିତି ଜୀବନ କାଟିବୁ କାଟ, କାହାର କି ଯାଏ ଆସେ। ଶାଶୁ ଘରୁ ସ୍ୱାମୀକୁ ଛାଡି ଆସିଲା ପରେ ମା ହୋଇ ଗେଲେଇ ହେବାର କାହାଣୀ କେହି ଶୁଣି ନାହିଁ। ସେଥିରେ ପୁଣି ଏତେ ଗର୍ବ ଅହଙ୍କାର। ରାମ ରାମ ଧର୍ମ ସହିବନି ରେ। ପାଟ ଦେଇ କଣ ସ୍ୱର୍ଗର ଠାକୁରାଣୀ ଯେ ସବୁ ନିୟମକୁ ଅନିୟମ କରିଦେବ, ସବୁ ଅକାଣୀକୁ କାହାଣୀ କରିଦେଇ ସଂସାରରେ ବଞ୍ଚି ରହିବାକୁ ସ୍ୱପ୍ନ ଦେଖିବ? ଛି ଛି, କି ଅଲାଜୁକ କଥା। ପାଟ ଦେଇ କଣ ଟିକେ ଜହର ମିଳିଲାଣି? ସବୁ କଥାରେ ଚୁପ୍ ରହିଲେ କଣ ଏଇ ସଂସାରରେ ସେ ବଞ୍ଚି ପାରିବ? ଯେ ଯାହା କହିଲେ ବି ଚୁପ୍ ରହେ। ତେଣୁ ଲୋକମାନେ କହନ୍ତି ଯେ ପାଟ ଦେଇକୁ ଟିକେ ବିଷ ମିଳିଲେ ବିଷ ପିଇକି ମରିଯିବା କଥା। ଏମିତି ଝିଅ ଯିଏ ନିଜ ସ୍ୱାମୀକୁ ଛାଡିକି ଆସିଲା, ଯାହା ପାଇଁ ତା ପିତା ମଲା, ଯିଏ ଘର ଛାଡି ପଳେଇ ଗୋଟେ ଛୁଆକୁ ନେଇକି ଆସିଛି, ଗୋଟେ ଅବୈଧ ସନ୍ତାନକୁ ନେଇକି ଆସିଛି, ସେ ବିଷ ପିଇକି ମରିଯିବା କଥା ବୋଲିକି ଗାଁ ଲୋକମାନେ ଟାହିଟା ପରା ଗଲେ। ପାଟ ଦେଇ ର 3ୟ ଶ୍ରେଣୀ ଶେଷ କରିଥିବା ପାଠ ଏ ବିଷୟରେ ତାକୁ କୌଣସି ସଠିକ ଜ୍ଞାନ ଦେଇପାରିଲା ନାହିଁ। ଏଣେ ବାପା ଭାଇ ନାହାନ୍ତି ଯେ
किए ता पिठी रे माने जे जा कहले पाठ दे चुप पड़ी जाय ना फेति पई पाठ दे केते पढितला तृतीय पढितला बहुत इंपोर्टेंट क्वेश्चन एटा गुटे पाठ दे तृतीय श्रेणी शेष करथिया पाठ ए विषय ताकू कोन सठिक ज्ञान दे पारला नाही एने बापा भाई नहांती जे किए तार पिठी रे पड़ी साहा हेबे शेषकू दिने गाँ वाला निष्पत्ति कले पाट दे गाँ छाड़ी चलीज जदि तार जीवन आशा थाए नहेले जगू बेहेरार से घरटा को निआ लगे पोड़ीदेवे गाँ लोक मैंने कहले पाट दे आम गाँ गोटे कलंक से जमी कहे जे दुनिया कहे से कलंकिनी बोलिकी तो से जब गाँ छाड़ी चलीज ठीक कथा ना जगू बेहरार से घर को समस्ते निआ लगे पोड़ीदेवे गाँ मान आगर बहुत कठोर नियम गुड़िक जानवा चेष्टा न करूनथिले जहाँ कही पकाउथिले तो गाँ झील बोहूंकर इज्जत को दी पैसा टू हीन करी पाट दे काली बोलीदेला सबरी मुहरे जे गाँव झील बोहूंकर इज्जत को से अन्य मान सहित जाकि रहिला सहित सोइला गाँ झील बोहू मान इज्जत को से हीन करदेला सी तो पलैब ना घर को आम निआ लगे जाड़ीदेव बोली गाँ लोक मैंने कहले से दिन माई संज बुड़े साई वाला मेला करी जिते पाट दे द्वार मुहरे छिड़ा होई कैफियत मागिले से छेना लुआ कानीटा मुहरे चापी धरी कहला जे जिते समस्ते कैफियत मागिले कौन छुआ कौटू आनीचु कौटी थी दिन जाए गाँ लोक मैंने पचारे से तार जो छेना लुगा पिंधि से कानीटा मुहरे चापी धरिकी कहला हाँ हाँ ए पुओ मु जन्म करिछि ए पुओ मु जन्म करिछि बाहा बाफी दिन जिते मो स्वामी कलिकता पलैला शाशु शशुर मते गोटाए घरे बंद करी उपास भोकर रखी 15 दिन मुह चाहिलेनी राति अधरे मु लुचि पलै आसीथिली बाप पाखकू से कहला जे केमिति से शाशु घर छाड़ी घर को पलै आसीछि बाहा बाफी दिन स्वामी कलिकता पलैला शाशु शशुर मते गोटाए घरे बंद करी उपास भोकर रखी 15 दिन मो मुह को चाहिलेनी राति अधरे मु लुचि पलै आसिली बापा घर को सी भी मते देखी घाबरई गला जेते दिन ता पाखरे रहिली सेते दिन समस्त गंजना शुणी मो पाई मो पिता अपवाद शुणी मो पाई मो बापा समस्त कथा शुणी मो पाई ए बुढ़ा बयस से हाड़ भांगी मूल कटिची हेले पेट पूरी नाही कि लाज मध्य तुटी नाही पाट देई छेप ढोकिला मुंडरे ओढ़ना को टाणी दे केमिति से कहिला कैफियत देकी केमिति से ता कोन पाई से शाशु घर पलै आसीतिला से कथा कहिची जे एमिति एमिति हेइथिला खाइबा को देई नथिले ता बापा मते ता पई कथा सुनिची घर को आफिला परे मोर किछि कहिबार नथिला करबा को मते नथिला बापा को खटणी रो मुक्ति देबा को मु भी मरि पारिलिनी मरिबा को चाहुथिली हेले मु मरि पारिलिनी हेले ए निष्ठुर पृथ्वी मते पुणी छुआ जी कोଳରେ देई एठी की फेराई देला हेले ए पृथ्वी होची निष्ठुर मु मरिबा को चाहिली किंतु मरि पारिलिनी ए निष्ठुर पृथ्वी मो कोଳରେ छुआ देकी मते फेराई देला किए जणे वयस्क व्यक्ति अंटारे गामुछाटीए भिड़ी आग को बाहरी आफिले केजाणी पाट दे ओढ़ना भितर देखी पारिलानी अंटारे हाथ दे किलिकिला कठरे से कहला गोटे लोकटे आसिकी कहला पाट दे कहिछि ना निष्ठुर पृथ्वी मते छुआटे देला बोलिकी कौन कहिलु आउ थरे कहिबु पृथ्वी तते छुआटे देइदिला जेउठी सेठी न रखी एठिकी काहेकी पठाइला अरे जहा कहंती अमुकंक मुह टाण कौन ए कहार छुआ पृथ्वी तते छुआ देला ओढ़ना को आहुरी आग को टाणी नहीं पाट थरी थरी तले बसी पड़ा छुआटा आखिर नीरवरे लुह बही जाउतिला कोह उठुतिला घन घन हेले स्वर नथिला हठात अंटारे गोईठाटीए किए पकेइला मणि भाउजंग शाशु संपर्क रे खुड़ी हेबे पाटर पाट कांदी उठू उठू बुढ़ी कंपी उठी कहिला किलो पाटी रे बेंग पफिची कि टुपसी मुही पिलाटी दिनरू माछी को म कहेनी शाशु घरे गोटे मास रही पारिलुनी बापा को जियंता खाई गलु एबे कौन ना तुंड खोली कहूची मो छुआ पृथ्वी माँ मते देइची आलो सत कह ए छुआर बाप किए नइले तोते आजी पणी किरे काटिकी दी गंड करदेबे मते चिन्हिचु रे बोलिकी गोटे बुढ़ी कहिला सत कह कौन कहिलु तते पृथ्वी माँ छुआ देइची कहार ए छुआ कहार तू सत कह बोलिकी जगार बुढ़ी पचारिची पाटर बेकर उपरे बुढ़ी गोडरा थोईकी कंपुची तोते मारी पकेबी तू सत कह चारिपटरे मर्द माइकिना अनेइछंती सते जेमिति गोटाए कौतुक खेल चलीची पाटर बेकटा तलकू मोड़ी मोड़ी करी पोती हो जाउची निश्वास रुद्ध से छुआ कहार एते बेल जाए मध्य पाठक मानक मन प्रश्न उठे छुआ कहार बोलिकी
ପାଟର ବେକଟା ତଳକୁ ମୋଡ଼ି କରି ପୋତି ହୋଇଯାଉଛି, ନିଃଶ୍ୱାସ ରୁଦ୍ଧ ହୋଇଯାଉଛି, ଆଖିରୁ ଜୁଳୁଜୁଳିଆ ପୋକ ବାହାରୁଛି। ନାହିଁ, ସେ ଆଉ ସହିପାରିବନି। ପାଟ ସହିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଆଉ ସହିପାରୁନି। ତା ପାଇଁ ପୃଥିବୀ ଦ୍ୱିଖଣ୍ଡ ହେବନି, ସ୍ୱର୍ଗରୁ ହର ପାର୍ବତୀ କେବେ ଧାଇଁ ଆସିବେନି। ନିଜେ ଚାହିଁଲେ ମରିବ, ଚାହିଁଲେ ବଞ୍ଚିବ। ଏଇ କଥା ତ। ହଠାତ୍ କଣ ହେଲା କେଜାଣି, ବୁଢ଼ୀର ଗୋଡ଼ଟାକୁ ଛିଞ୍ଚାଡ଼ି ଦେଇ ପାଟ ଛିଡ଼ା ହୋଇ ପଡ଼ିଲା। ସିଧା ମାନେ ବୁଢ଼ୀକୁ ଟିକେ ଏମିତି କେରେଇକି ଛିଡ଼ା ହୋଇ ପଡ଼ିଲା। ସିଧାସଳଖ 5 ଫୁଟିଆ ବୟସ୍କା ନାରୀଟିଏ ପରି ମୁହଁରେ ତାର ଦମ୍ଭ ଆଉ ଘୃଣା ଫେଣ୍ଟା ଫୁଣ୍ଟି ହୋଇ ବାଇଗଣୀ ରଙ୍ଗ ଉକୁଟି ଉଠିଲା। ଗାଁ ସାରା ଲୋକଙ୍କୁ ନିରେଖି ତରାଟି ଚାହିଁ ସେ କୁନ୍ଦୁରା ଛୁଆଟିକୁ କାଖେଇ ନେଇ କହିଲା, ସେ ଛୁଆଟିକୁ କାଖେଇ ନେଇକି ପାଟ କହିଲା, କଣ କହିଲା? ସେ ଛୁଆଟିକୁ କାଖେଇ ନେଇକି କହିଲା, ଦେଖ ଏ ଛୁଆର ବାପ କିଏ ପଚାରୁଛ ତମେ ମାନେ ଗାଁ ବାଲେ ମତେ? ତ ଏ ଛୁଆର ବାପ କିଏ? ଏ ଛୁଆର ବାପ ତ ହେଇଟି। ସମସ୍ତେ ଛିଡ଼ା ହେଇଛନ୍ତି। ରମୁ, ବୀରା, ଗୋପୀ, ମାଗୁଣୀ, ନରିଆ ଆଉ ତା ପଛକୁ ସେଥିରୁ 2-4ଟା ବେଫେଡ଼ାରେ ଯାହା ପିଲାମାନେ ଠିଆ ହେଇଛନ୍ତି ସେମାନେ ଏ ଛୁଆର ବାପା। କେମିତି କହିବେ ଛୁଆ କାହାର ବୋଲି? ଦୋଲେଇ ପୁନେଇ ରାତି ମେଳନ ଭିତରୁ ଯେତେବେଳେ ପାଲା ଲଢ଼େଇ ଲାଗିଥିଲା, ତୁମେମାନେ ସମସ୍ତେ ଭାବୁଥିଲ ମୁଁ ମେଳନ ଦେଖିବାକୁ ଯାଇଛି ଫେରି ଆସିବି ବୋଲିକି। ମେଳନ ଭିତରେ ଯେତେବେଳେ ପାଲା ଲଢ଼େଇ ଲାଗିଥିଲା ସେତିକି ବେଲେ ତ ଏଇ ରମୁ ଗାମୁଛାଟା ମୋ ମୁହଁରେ ମାଡ଼ି ଦେଇ ଶୂନ୍ୟ ମତେ ଟେକି ନେଇଗଲା। ଏଇ ରମୁ ମତେ ସେଇ ଜାଗାରୁ ଟେକି ନେଇଗଲା। ମଶାଣ ହୁଡ଼ା ତଳକୁ ନେଇ ବୁଦାମୂଳରେ ଏଇ ସମସ୍ତେ ତ ମତେ ଘେରି ଯାଇ କଣ୍ଟାରୁ ମାଉଁସ ଛଡ଼େଇ ଗବ ଗବ କରି ଖାଇଗଲେ, ଯେମିତି ଭୋକିଲା ଲୋକ ଖାଇଥାଏ ସେଇଭଳି ଭାବରେ। ଏଇମାନେ ସମସ୍ତେ ତ ପାଟି ବନ୍ଦ ଥିଲା, ହେଲେ ଚେତା ବୁଡ଼ିବା ପୂର୍ବରୁ ଏଇମାନଙ୍କର ମୁହଁ ଜହ୍ନରାତିରେ ମୁଁ ଠିକ୍ ଚିହ୍ନି ପାରିଥିଲି। ହେଲେ ଏ କାହାର ଛୁଆ? କେମିତି କହିବି? ଏତେ ଜଣ ମୋ ସାଙ୍ଗରେ ଖରାପ କରିଛନ୍ତି। ପ୍ରକୃତରେ ଏ କାହାର ଛୁଆ କେମିତି କହିବି? ପଚାର ସେଇ ହରିଆ ବାଉରୀକୁ, ପଚାର ସେଇ ହରିଆ ବାଉରୀକୁ ଯେଉଁ ଠିଆ ହେଇଛି, ଯେ ସେମାନଙ୍କ ଠାରୁ ଟଙ୍କା ନେଇକି ମୋତେ ଛାଡ଼ି ଦେଇ ଆସିଥିଲେ କଟକରେ। କେବଳ ବାପକୁ ନିନ୍ଦା ଦେବି ନାହିଁ ବୋଲି ଏତେ ଦିନ ମୁଁ ଆସିନଥିଲି, କଟକରେ ରହିଯାଇଥିଲି। ଫେରି ଆସି ବି ମୁଁ କାହାକୁ କିଛି କହିନି। ଏବେ ପଚାର ସେମାନଙ୍କୁ ଖୁଡ଼ି, ପଚାର, ଛାତିରେ ହାତ ଦେଇ କହୁ ତ, କିଏ ଏ ଛୁଆର ବାପା ବୋଲି? କିଏ କହିପାରିବ ଇଏ ସେ ଛୁଆର ବାପା ବୋଲିକି? ଏତେ ଜଣଙ୍କ ମୋ ସହିତ ଖରାପ କରୁଛନ୍ତି, କେହି ତ କହିପାରିବେନି କିଏ ମୋ ଛୁଆର ବାପା ବୋଲିକି। ହଠାତ୍ କେମିତି ପରିସ୍ଥିତିଟିଏ ଗଣ୍ଡଗୋଳିଆ ହୋଇଗଲା। ବୁଢ଼ା ଓ ମଧ୍ୟବୟସ୍କ ଲୋକମାନେ ଚାହିଁ ଚାହିଁ ହେଲେ। ଟୋକା ଗୁଡ଼ାକ ମୁର୍ଖି ହଂସା ହେଲେ। କାହା ପାଟିରୁ ସଠିକ୍ କିଛି ପ୍ରଶ୍ନ କି ଉତ୍ତର ନିର୍ଗତ ହେଲା ନାହିଁ। ଖୁଡ଼ି ବାରଣ୍ଡାରେ ବସି ପଡ଼ିଥିଲା ହାଲିଆ ହେଲା ପରି। ରମୁ, ବୀରା, ଗୋପୀ, ମାଗୁଣୀ ପ୍ରଭୃତି ମୁହଁ ତଳକୁ ପୋତି ଦେଇଥିଲେ। ସତରେ ଲଜ୍ଜାରେ ତାଙ୍କ ମୁହଁ ତଳକୁ ହେଇଯାଇଥିଲା। ପାଟ ଦେଇ ଆଖି ପୋଛି ପୋଛି ବାରଣ୍ଡା ଓଳେଇବା ଆରମ୍ଭ କରିଦେଲା। ଏଣେ ଛୋଟ ଛୁଆଟା ରାହା ଧରି କାନ୍ଦୁଛି। ଛାଞ୍ଚୁଣିଟା ପକେଇ ଦେଇ ପାଟ ଦେଇ ବାଁ ହାତ ଟିପରେ ଛୁଆଟିକୁ ସିଂଘାଣି ପୋଛି କାଖେଇ ନେଇ ତାକୁ କହିଲା, କାହିଁକି କାନ୍ଦୁଛୁ ଲୋ? ଲୋକେ ଦେଖିଲେ ତତେ ଡର ମାଡୁଛି କିରେ ସୁନା? ଡର ନାହିଁ ରେ, ମୁଁ ଅଛି ପରା। ଏ ଜଗତରେ କିଏ ମର୍ଦ୍ଦ ପୁଅ ଅଛି ରେ ଯେ ତତେ ତା ବାପ ବୋଲି ଚିହ୍ନାଇ ଦେବ? ସେଇଥିପାଇଁ କାନ୍ଦ ନା ରେ ପୁଅ, ତୋ ମା ଅଛି। ତୁ କାନ୍ଦ ନା। କେହି ପରିଚୟ ନ ଦିଅନ୍ତୁ ସେ ତୋର ପିତା ବୋଲିକି, କିନ୍ତୁ ତୋ ମା ଅଛି। ତୁ କାନ୍ଦ ନା ରେ ପୁଅ, ତୁ କାନ୍ଦ ନା ବୋଲି ମା ଗୋଟେ ପୁଅକୁ ସାନ୍ତ୍ୱନା ଦେଉଛି। ଯେଉଁ ଝିଅର କିଛି ଭୁଲ ନାହିଁ, ସେ କମ୍ ବୟସରେ ବିବାହ କରିଛି, ସ୍ୱାମୀଠାରୁ ଅବହେଳିତ ହେଇଛି, ଶାଶୁ ଶ୍ୱଶୁରଙ୍କର ନିର୍ଯାତନା ସହିଛି, ଘରକୁ ପଳେଇ ଆସିଛି, ଗାଁ ଲୋକଙ୍କର ଟାହିଟା ପରା ଶୁଣିଛି, ସେଇଠୁ ସେ ମେଳନ ଦେଖିବାକୁ ଯାଇଛି, ସେଇଠାରୁ ସେ ଅପହରଣ ହେଇଯାଇଛି, ତା ସାଙ୍ଗରେ ବହୁତ ଖରାପ ହେଇଛି। ଶେଷରେ ସେ ଛୁଆକୁ ନେଇକି ଆସିଛି, କେହି ପରିଚୟ ଦେବାକୁ ନାରାଜ ସେ ଛୁଆର ବାପା କିଏ ବୋଲିକି। ଯେଉଁମାନେ ତାକୁ ବଳାତ୍କାର କରିଛନ୍ତି ସେମାନଙ୍କର ମୁହଁ ମଧ୍ୟ ଦେଖିଛି, କିନ୍ତୁ ପ୍ରକୃତରେ ସେ କହିବ କାହାକୁ ଏ କଥା? ସେ କାହା ବିରୋଧରେ ସ୍ୱର ଉତ୍ତୋଳନ କରିବା? ପାଟ ସତରେ ପଢ଼ିଲେ ଦୁଃଖ ଲାଗେ, ଆଖିରୁ ଲୁହ ଝରି ଆସିବ ପାଟ ଦେଇ ଗଳ୍ପ ପଢ଼ିକି। ଯେ ଆମେ ତାଙ୍କୁ ବୀଣାପାଣି ମହାନ୍ତିଙ୍କୁ କହିଥାଉ ସିନା ନାରୀବାଦୀ ବୋଲିକି, କିନ୍ତୁ ପ୍ରକୃତରେ ସେ ନାରୀର ଜୀବନର ଯେଉଁ ନିଛକ ଚିତ୍ରକୁ ନେଇକି ସେ ଯେଉଁ ବର୍ଣ୍ଣନା କରିଛନ୍ତି, ସତରେ ମାନେ ଲୋମକୁ ଟାଙ୍କୁରାଇ ଦେବ ସତରେ ପଢ଼ିଲା ବେଳେ ସେ କାହାଣୀ। ବର୍ତ୍ତମାନ ମଧ୍ୟ ଆମେ ଦେଖିବା ଯେ ସେଇଭଳି ଘଟଣା ଗୁଡ଼ିକ ସମାଜରେ ଘଟୁଛି ପ୍ରତିଦିନ। ସେଇ ଖବରକାଗଜ ଉଲ୍ଟେଇଲେ ଏଇଭଳିଆ କାହାଣୀ ତ କହିପାରିବାନି, ନିଛକ ଘଟଣା ଆମେ ଦେଖିବାକୁ ପାଇବା। ଛୁଆଟା କ'ଣ ବୁଝିଲା କେଜାଣି, ମେଘ ଭିତରେ ଉଡ଼ିଥିଲା, ଜହ୍ନ ଆଡ଼େ ହାତ ବଢ଼େଇ କିରି କିରି ହୋଇ ସେ ଛୁଆଟା ହସି ଉଠିଲା। ଆଉ ସେ ହସରେ ଚାରିଆଡ଼େ ଜମିଥିବା ଲୋକ ଗୁଡ଼ାକ ଚମକି ପଡ଼ିଲା ଭଳି ଇତସ୍ତତ ହୋଇ ପଛ ବୁଲି ମୁହଁ ପୋତି ଚାଲିବା ଆରମ୍ଭ କରିଦେଲେ, ପଳେଇଲେ। ତାଙ୍କୁ ଲାଜ ଲାଗିଲା, ସମସ୍ତଙ୍କୁ କ'ଣ କହିବେ, କାହିଁକିନା ପାଟର ଉତ୍ତର କାହା ପାଖରେ ନଥିଲା। 2 ଦିନ ତଳେ ନୂଆ କରି ଫୁଟିଥିବା ଥୁଣ୍ଟା ତରାଟ ଗଛରେ 2-4ଟା ଫୁଲ ପବନରେ ମୁରକି ହଂସା ଦେଉଥିଲା। ମଣି ଭାଉଜଙ୍କ ଶାଶୁ ଅଣ୍ଟା ଭାଙ୍ଗି ଠୁକ୍ ଠୁକ୍ ବାଡ଼ି ଧରି ନୀରବରେ ଚାଲି ଯାଉଥିଲେ। ପାଟ ଦେଇ ତେଣିକି ଚାହିଁ ପୁଅ ଛାତିରେ ମେଞ୍ଚାଏ ଛେପ ପକାଇଲା। ଆହା, ରଜା ପରି ପୁଅ! 12 ଲୋକଙ୍କ ଆଖି ନିଆଁରେ
ଘଡ଼ି କରି ରତା ପକ୍ଷୀ ପଡ଼ିଲା କିଏ ଦଉଛି ନା ଦବ ବା ହପ୍ ବାଡ଼ ପିରେ ଡିହରେ ସେ ମାଲିକାଣୀ ରାଣୀ ପୁଅ ମୋର ରଜା ମୋର ପୁଅ ରଜା ବୋଲି ସେ କହୁଛି। ସେତିକି ବେଳେ ସବୁଦିନ ପରି ପୃଥିବୀ ଆକାଶ ହଲଚଳନ ହୋଇ ସ୍ଥିର ରହିଥିଲା। ପାଟ ଦେଇ ତଳକୁ ଆଉ ଉପରକୁ ଚାହିଁ ଏକା ସଙ୍ଗରେ ହସୁଥାଏ ଆଉ କାନ୍ଦୁଥାଏ। ପାଟ ଦେଇର ଦୁଃଖ ଆମେ ଦେଖିବା ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା এই ପୁସ୍ତକ 1990 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା ଏବଂ ବୀଣାପାଣି ମହାନ୍ତି ଏପରି ଗାଳ୍ପିକା ଯିଏକି ଅତି ବଡ଼ି ପୁରସ୍କାର ପଦ୍ମଶ୍ରୀ ସମ୍ମାନ ଭଳିଆ ସମ୍ମାନ ମଧ୍ୟ ପାଇଛନ୍ତି। ତାଙ୍କର ଏହି ଗଳ୍ପ ବାସ୍ତବରେ ଉଚ୍ଚ କୋଟିର। ପାଟ ଦେଇ ଜୀବନର କରୁଣ କାହାଣୀକୁ ନେଇକି ଏହି ଗଳ୍ପ ପରିକଳ୍ପିତ ହୋଇଛି। ଜୀବନରେ ଶାନ୍ତିରେ ରହିପାରିନି ନା ବାପ ଘରେ ନା ଶାଶୁ ଘରେ ନା ପରେ ଛୁଆକୁ ନେଇକି ଶାନ୍ତିରେ ରହିପାରିଛି। ଗାଁ ଲୋକମାନେ ତାକୁ ଶାନ୍ତିରେ ରଖେଇ ଦେଇନାହାନ୍ତି। ଟାହିଟା ପରା କରିଛନ୍ତି। ଲାଷ୍ଟ ସବୁ ଜିନିଷ କହିବାକୁ ବାଧ୍ୟ ହେଇଛି। ଏଭଳି ଗୋଟେ ଦୁଃଖଦ କାହାଣୀକୁ ନେଇକି ରଚନା କରାଯାଇଛି ପାଟ ଦେଇ ଗଳ୍ପ। ତ ଆଶା କରୁଛି ପିଲାମାନେ ଯାହା ବି ବୁଝିଲେ ତୁମମାନଙ୍କୁ ସମସ୍ତେ ବୁଝିପାରିଥିବ ବୋଲିକି। ଯଦି କିଛି ବି ଡାଉଟ୍ ଥିବ ତାହେଲେ ତୁମେ ମୋତେ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ ପଚାରିବ। ଭିଡ଼ିଓଟିକୁ ସେମାନେ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ।